ଧୀରେ ଧୀରେ ବୁଡ଼ିଲାଣି ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ହେବ କି ସୃଷ୍ଟିର ବିନାଶ? କଣ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଥିବା ସବୁ କଥା ସତ୍ୟ? କଣ ଏତେ ଶୀଘ୍ର ଏହି ସଂସାରରେ ଶେଷ ହୋଇଯିବ? ଆମେ ଯଦିଓ ଅତ୍ୟାଧୁନିକ ଦୁନିଆରେ ବଞ୍ଚିଛୁ, କିନ୍ତୁ ତଥାପି ଆମେ ଆମର ପୂର୍ବପୁରୁଷମାନଙ୍କର କଥା ଏବଂ ଭବିଷ୍ୟବାଣୀକୁ କେବେ ଅମାନ୍ୟ କରିବା ନାହିଁ। ଯଦି ଆମର ପୁରାଣ ଶାସ୍ତ୍ର ଓ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଭବିଷ୍ୟବାଣୀକୁ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କି ସେମାନେ ତାଙ୍କର ଜ୍ଞାନ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯାହା ବି ଭବିଷ୍ୟବାଣୀ ଦେଇଥିଲେ, ତାହା ଧୀରେ ଧୀରେ ସମୟ ଚକ୍ରରେ ସତ୍ୟ ହେବାକୁ ଯାଉଛି। ବର୍ତ୍ତମାନ ଆମ ଓଡ଼ିଶାରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ବିଷୟରେ ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, କଣ ସତରେ ସୃଷ୍ଟିର ବିନାଶ ହେବାକୁ ଯାଉଛି? କଣ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଥିବା ସବୁ କଥା ସତ୍ୟ? କଣ ଏତେ ଶୀଘ୍ର ଏହି ସଂସାରରେ ଶେଷ ହୋଇଯିବ? ତେବେ ଏମିତି କିଛି ଘଟଣା ଏପରି ସଂକେତ ଦେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରର ମଧ୍ୟରେ ଆଣ୍ଠୁଏ ପାଣି ରହିଛି, ସତେ ଯେପରି ମନ୍ଦିର ଭିତରେ ମୀନ ଖେଳୁଛି। ତେବେ ପ୍ରକୃତରେ ଲଘୁଚାପ ଜନିତ ବର୍ଷାରେ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି ବର୍ଷା ହେବା କାରଣରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରର ଏବଂ ମନ୍ଦିର ଭିତରେ ପାଣି ପଶି ରହିଛି। ମନ୍ଦିର ଚାରିପାଖରେ ବର୍ଷା ପାଣି ଘେରି ହୋଇ ରହିଥିବା କାରଣରୁ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିଛି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ଗର୍ବ ଓ ଗୌରବ। ତାହାର ସୁରକ୍ଷା ପାଇଁ ପ୍ରଶାସନ ଏହି ସମସ୍ୟାକୁ ଧ୍ୟାନ ଦେବା ଆବଶ୍ୟକ। ଏନେଇ ସୂର୍ଯ୍ୟ ମନ୍ଦିର ପରିସରରୁ ପାଣି ନିଷ୍କାସିତ ପାଇଁ କାର୍ଯ୍ୟ କରାଯିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ପକ୍ଷରୁ ଦାବି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।